ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ସହରର ବିଭିନ୍ନ ପୂଜାମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କର ମାଟି ଉଠାଣ କାର୍ଯ୍ୟ ସରିବା ପରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ସୁସଜ୍ଜିତ କରିବାରେ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ଶିଳ୍ପୀ। ଅନ୍ୟପଟେ ଟେଣ୍ଟ ଠାରୁ ଆରମ୍ଭ କରି ଲାଇଟ୍ ଡେକୋରେସନ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଜୋରଦାର କରୁଛନ୍ତି କାରିଗର। ସେହିପରି ବିଭିନ୍ନ ପୂଜା ମଣ୍ଡପରେ କିପରି ଜାକଜମକରେ ଏଥର ପୂଜା କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ପୂଜା କମିଟିର ସଦସ୍ୟ। ଭଦ୍ରକ ସହରରେ ସବୁଠାରୁ ପୁରୁଣା ପୂଜା ମଣ୍ଡପ ହେଉଛି ଜାନୁଗଞ୍ଜ ପୂଜା ମଣ୍ଡପ। 200ରୁ ଉର୍ଦ୍ଧ୍ୱ ହେବ ଏହିଠାରେ ଅନୁଷ୍ଠିତ ହୋଇଆସୁଛି ମା ଜଗତଜନନୀ ଦୁର୍ଗାଙ୍କର ପୂଜା। ଚଳିତ ବର୍ଷ ବେଶ ଧୁମଧାମରେ ପୂଜାର୍ଚ୍ଚନା କରିବା ପାଇଁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ଏହି ପୂଜା ମଣ୍ଡପରେ ପ୍ରତିବର୍ଷ ମାଙ୍କର ଗୋଟିଏ ପ୍ରକାର ମୂର୍ତ୍ତି ତିଆରି କରାଯାଇଥାଏ। ଦୀର୍ଘ 10 ବର୍ଷ ଧରି ମୂର୍ତ୍ତି ନିର୍ମାଣ କରୁଛନ୍ତି ପୁରୁଣା ବଜାର ଅଞ୍ଚଳର ଶିଳ୍ପୀ। ମା ଜଗତଜନନୀ ଦୁର୍ଗାଙ୍କର ମାଟି ଉଠାଣ କାର୍ଯ୍ୟ ପାଖରୁ କାର୍ଯ୍ୟ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 50% ମୂର୍ତ୍ତି କାମ ସରିଛି। ମାଙ୍କର ପୂଜା ପୂର୍ବରୁ ମାଙ୍କର ମୁଖା ରଙ୍ଗ ସହ ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ଶିଳ୍ପୀ। ସେହିପରି ଚଳିତ ବର୍ଷ ବାଇପାସ୍ ଦୁର୍ଗାପୂଜା ମଣ୍ଡପ ବି ଏଥର ବେଶ ଧୁମଧାମରେ ପୂଜା ପାଳନ କରିବାକୁ ଯାଉଛି। କଲିକତାର ଏକ ମନ୍ଦିର ଆକୃତିରେ ସୁନ୍ଦର ଭାବେ ମାଙ୍କର ମେଢ଼କୁ ସୁସଜ୍ଜିତ କରିବା ସହ ଲାଇଟ୍ ଗେଟ୍ରେ ପୁରା ବାଇପାସ୍ ଛକକୁ ସୁସଜ୍ଜିତ କରାଯିବ। ଏହି ପୂଜା କମିଟି ପକ୍ଷରୁ 1 ମାସ ପୂର୍ବରୁ 15 ଜଣଙ୍କୁ ନେଇ ଗେଟ୍ ନିର୍ମାଣ କାର୍ଯ୍ୟ କରାଯାଉଛି। ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ସରିଯିବ ବୋଲି ବାଉଁଶ କାରିଗର କହିଛନ୍ତି। 10 ବର୍ଷ ହେଲା କଲିଣି, ଆଉ କାମ ଚାଲିଛି, ସରି ନାହିଁ। ଦୁମାଟିଆ ହେବ, ମୁଣ୍ଡ ଫୁଣ୍ଡ ଲାଗିବ, ପୂଜା ବେଳକୁ ମୁଁ କମ୍ପ୍ଲିଟ୍ କରିକି ଦେବି। ମାନେ ବର୍ତ୍ତମାନ 8 ଅଣା କାମ ହେଇଛି, ଆଉ 8 ଅଣା ଅଛି। ତେଣୁ ଦୁମାଟିଆ ହେବ, ଆଙ୍ଗୁଳି ଫାଙ୍ଗୁଳି ଲାଗିବ, ମୁଣ୍ଡ ଫୁଣ୍ଡ ଲାଗିବ, ତା'ପରେ କଲର୍ ହେବ, ତା'ପରେ ଯାଇକି ମେଢ଼ ତାଙ୍କୁ ଦିଆଯିବ। ପୂଜା ପୂର୍ବରୁ ବେଲ ବର୍ଣ୍ଣି ଆଗ ଦିନ କମ୍ପ୍ଲିଟ୍ କରି ଦିଆଯିବ। ନା, ତାଙ୍କର ତ ପରମ୍ପରା ରହିଛି, ଯେଉଁ ରକମ ରହିଛି ଆଗରୁ ସେଇଭଳିଆ ହେବ। ଗୋଟେ ମାସ ହେଲାଣି, ମାନେ 15 ଦିନ ହେଲା ଚାଲିଣି, ଆହୁରି 15 ଦିନ କାମ ହେବ। ତାପରେ କଲିକତା ଗୋଟେ ମନ୍ଦିର ତିଆରି କରାହେଉଛି, ଫର୍ମ ଡିଜାଇନ୍ର ନୂଆ ପ୍ୟାଟର୍ଣ୍ଣର ସବୁ ବର୍ଷ କାମ ତିଆରି କରାହେଉଛି। ଏଇଟା ଗୋଟେ ଅଲଗା ମଡ଼େଲ୍ର ତିଆରି କରାହେଉଛି। ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ଭେରାଇଟିର କାମ କରୁ, ଲୋକଙ୍କ ଆକର୍ଷଣ ପାଇଁ ନୂଆ ନୂଆ ଡିଜାଇନ୍ ତିଆରି କରାହେଉଛି। ଆଜ୍ଞା, ଫର୍ମର ସବୁ ଡିଜାଇନ୍ ହେବ, ସେଥିରେ ଗୋଟେ ରୂପାଲି କାମ ହେବ, ସବୁ ଏସବୁ ଡିଜାଇନ୍ରେ ସବୁ ମରାମତି କରା ଚାଲିଛି। 15 ଜଣ ମିସ୍ତ୍ରୀ ନାଗିଛନ୍ତି। ଆଜ୍ଞା, 15 ଦିନ ଆଗରୁ ନାଗିଲାଣି, ଆହୁରି ବି 15 ଦିନ ଲାଗିବ ଟାଇମ୍। ସେହିପରି ସହରରେ ମା ବଙ୍କବାସୁଳୀ ପୀଠଦେବୀଙ୍କ ପାଖରେ ମା ଦୁର୍ଗା ମଣ୍ଡପରେ ପୂଜା ପାଇଥାନ୍ତି। ଏହି ମଣ୍ଡପ ବହୁ ପୁରାତନ ମଣ୍ଡପ। ଚଳିତ ଥର ପୂଜା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଙ୍କ ମଣ୍ଡପକୁ ରଙ୍ଗୀନ ମାଳାରେ ସୁସଜ୍ଜିତ କରିବା ସହ ଗେଟ୍ ନିର୍ମାଣ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ପୀଠରେ ପ୍ରତ୍ୟେକ ଦିନରେ ମା ବଙ୍କବାସୁଳୀ ପୂଜା ପାଉଥିବା ବେଳେ ପାର୍ଶ୍ୱରେ ଥିବା ମା ଦୁର୍ଗା ମଣ୍ଡପରେ ପୂଜା ପାଇଥାନ୍ତି। ସେହିପରି ଗାନ୍ଧୀ ପଡ଼ିଆରେ ଥିବା ମା ଦୁର୍ଗାଙ୍କର ମୂର୍ତ୍ତି କାର୍ଯ୍ୟ ଜୋରଦାର କରାଯାଉଛି। ଏଠାରେ ମୀନା ବଜାରଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛନ୍ତି ଆୟୋଜକ। ଆଜି ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଆପଣଙ୍କର ମଣ୍ଡପ ହେଲା, ଠାକୁର ହେଲେ, ଠାକୁରାଣୀ ହେଲେ, ପ୍ଲସ୍ ଲାଇଟ୍ ସଜା ପାଖରୁ ସମସ୍ତ ପୂଜାପୂଜି ନୀତି ନିୟମ ହିସାବରେ କରାହେଉଛି। ଆଉ ସମସ୍ତ ମଣ୍ଡପ ଏଠି ଭଦ୍ରକର ପୂଜା ହେଉଛି, ଏଠିକାର ମଣ୍ଡପର ପୂଜାଟା ନିଆରା ହିସାବରେ ହେଉଛି। ଆପଣଙ୍କର ଦେଖିବେ ସମସ୍ତଙ୍କର ପୂଜା ମଣ୍ଡପର ପୂଜା ହେଉଛି, କିନ୍ତୁ ଏଠି ନିଆରା ହିସାବରେ ପୂଜା କରିବାର ମାନେ ଏଠି ଆମର ପାଞ୍ଜି ତିଥି ନକ୍ଷତ୍ର ଦେଇକି ଆମର ସମୟସୀମା ନେଇକି ପୂଜା କରାଯାଏ, ସେମିତି ସମୟକୁ ଇଏ କରାଯାଏ ନା। ଆଉ ଜନ୍ମାଷ୍ଟମୀ ପରଦିନ ପାଖରେ ଆମର ମାଆଙ୍କର ମାଟି ଉଠେ, ସେଠି ପୂଜା ହୁଏ, ତାପରେ ବିଲ୍ୱବରଣ ହୁଏ, ତାପରେ ବିଲ୍ୱବରଣ ପାଖରୁ ଆପଣଙ୍କର ଦଶହରା ଭସାଣୀ ପର୍ଯ୍ୟନ୍ତ ପୂଜା କାର୍ଯ୍ୟକ୍ରମ ରହିଥାଏ। ସବୁଠାରୁ ସର୍ବ ପୁରାତନ ଦୁର୍ଗାପୂଜା ମଣ୍ଡପ ଏଇଟା,
आउ भद्रक ये यही आरंभ होता आम दुर्गा पूजा तापर क्रमशः अन्याडे भी आरंभ हो आउ ये गाँव रेहेतु आम घर पूजा माने समस्ते प्रत्येक घर सदस्य माने ये पूजा रे सामिल हूँ आबाल बुध बनीता आउ सामिल हूँ तेणु आम पूजाटा प्राय घर पूजा एवं ये पूजा भितर आम माँ षष्ठी पूजा ठारु आरंभ करके भसाणी पर्यंत समस्ते इनवल्व हूँ गाँव रु लोक एवं दिन बेले पूजा आरंभ हुए संध्या संध्या आरती पर आमर चारिदिन कालर मनोरंजन मनोरंजन कार्यक्रम करा जाए सप्तमी पूजा ठारु मनोरंजन कार्यक्रम अच्छी प्रथम आम गाँव रही गोटे छोट छोट पा कि डांस प्रोग्राम करूँ अष्टमी मेलोडी करूँ एवं नवमी पूजा दिन आम डांस प्रोग्राम बाहर आरूँ एवं एथर दशमी दिन जो अपेरा हुए सहीटा को बंद करके गाँ पा मैंने गाँव रो झी मैंने समस्ते मिसिकी एथर गोटे ड्रामा योजना करा दिमास काल प्राय पखापाखि प्राक्टिस कले दशमी पूजा दिन से कार्यक्रम हम चलित बर्ष पूजा मंडप गुड़िक बेस आकर्षणीय पेंडाल करने आयोजक मैंने एवेठारु प्रस्तुति जोरदार चल भद्रकुरु कैमरामैन राजेश जेना दीप्ति रंजन साहू का रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।